ଘଟଣାସ୍ଥଳରେ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ପକ୍ଷରୁ କିଛି ସେମାନେ କହିବାକୁ ଚାହୁଁଛନ୍ତି। ଆଉ ଆମ ଗୋଟେ ପକ୍ଷରେ କଂଗ୍ରେସ ଦଳର କର୍ମୀ ଛିଡ଼ା ହୋଇଛନ୍ତି। ତାଙ୍କଠୁ ପଚାରୁଛୁ ଆମେ ଯେ କେଉଁଥିପାଇଁ ସେ ମାଉଜର ସେ ଜାଗାରେ ଦେଖେଇଥିଲେ, ଆପଣ କ'ଣ କହିବେ ତାକୁ? ଦାଦାଗିରି ଦେଖେଇବା ପାଇଁ ବୋଧେ ମାଉଜର ବାହାର କରିଥିଲେ ବୋଲି ଆମେ ଡରିବୁ ବୋଲି ମାଉଜର ବାହାର କରିଥିଲେ ସେ ଜାଗାରେ ଆମ କଥା କହିବେ, କିନ୍ତୁ ଆମେ ମାଉଜର ଡରିଲୁନୁ। ଅତାର ହିଂସା ଯିଏ ଥିଲେ ସେ ଭିତରେ ମାଉଜରକୁ ତାଙ୍କୁ ଛଡ଼େଇଲେନି, ଆମକୁ ଗୋଟେ ଧକ୍କମାରି ସାଇଡ୍ କରିଦେଲେ, ଆଉ ତାକୁ ବି ସେଭ୍ କଲେ। ତାପରେ ଆମକୁ ଏଇ କଥା ବି କହିଲେ, ତୁମେ କାହାକୁ ଲାଗିଲେ ତୁମେ ଜାଣିଛ କି ବୋଲେ ତାର ହିଂସା ବି ଆମକୁ କଥା ବି ଆମକୁ କହିଥିଲେ। ତାପରେ ଥାନାକୁ ତୁମେ ଯାଅ ବୋଲି ଆମକୁ କହିଲେ, ତାର ଯଦି ଇଣ୍ଟରଭ୍ୟୁ ମୁଁ ଶୁଣିଲା ପରେ ତାପରେ ଅତର ଥାନ ଆସିଛି, ଆମେ 2 ଘଣ୍ଟା ଆମେ ବସିଛୁ। ନିହାତି ଭାବେ ଦେଖିଥିଲେ ଦୁର୍ଗା ସି ଯେ ଘଟଣାସ୍ଥଳରେ ଖୁଦ୍ ଅତାବିର ଆଇଏସି ବି ଉପସ୍ଥିତ ଥିଲେ। ତାଙ୍କୁ ଏମାନଙ୍କର ସେଠି ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠି ଜଣେ କାହିଁକି ମାଉଜର ଆମକୁ ଶୋ କରୁଛି ବୋଲି ଅଭିଯୋଗ କରିଥିଲେ ସେହି ଜାଗାରେ। ତ ସେହି ଜାଗାରେ ସେ କହିଥିଲେ, ଆପଣ ଜାଣିନାହାନ୍ତି, ସେ ଜଣେ ସରକାରୀ ମାନେ ସିନାଗିନୀ ଛୁରିଆଙ୍କ ପିଏସ୍ଓ ବୋଲି କହିଥିଲେ। ଆଉ ଇଏ ବତେଇଥିଲେ ବି ତାଙ୍କୁ ଜଣେ ପିଏସ୍ଓ ମାନେ ବିରୋଧୀଙ୍କୁ ବନ୍ଧୁକ ଦେଖେଇକି ମାଉଜର ଦେଖେଇକି ଧମକାଇ ପାରିବେ? ଇଏ ଇଏ ଆଇନ ଅଛି ଯେ ଜଣେ ପିଏସ୍ଓ ଯେଉଁମାନେ ପ୍ରତିବାଦ କରୁଛନ୍ତି ବିରୋଧୀ, ତାଙ୍କୁ ବନ୍ଧୁକ ଦେଖେଇବେ, ତାଙ୍କୁ ମାଉଜର ଦେଖେଇବେ ଆଉ ତାଙ୍କୁ ଡରେଇବେ? ଏ ନିୟମ ଅଛି? ଯଦି ଏ ନିୟମ ଅଛି, ଆଇଆଇସି ଅଛନ୍ତି ଯିଏ ଅତାବିରାର, ସେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ସାମ୍ନାକୁ ଆସିକି କୁହନ୍ତୁ ଯେ ଆପଣ କେଉଁ ଆଧାରରେ କହିଲେ ଯେ ସେ ପିଏସ୍ଓ କାହା ଉପରେ ଆକ୍ରମଣ ହୋଇଥିଲା? ସ୍ନାଗିନୀ ଛୁରିଆ ସେଠି ଉପସ୍ଥିତ ଥିଲେ? ଯଦି ଉପସ୍ଥିତ ନଥିଲେ ତାହେଲେ ତାଙ୍କ ପିଏସ୍ଓ ସେଠି କ'ଣ କରୁଥିଲେ? ଆଉ ଜଣେ ଅଭିଯୋଗକାରୀ ଅଛନ୍ତି, ପ୍ରକୃତରେ ଇଏ କ'ଣ ସ୍ନାଗିନୀ ଛୁରିଆଙ୍କ ପିଏସ୍ଓ? ଆପଣ ୟାଙ୍କୁ ଜାଣିଛନ୍ତି, ଆଗରୁ କେବେ ଦେଖିଛନ୍ତି? ହ୍ୟାଲୋ। ହଁ ଆଜ୍ଞା ଆଜ୍ଞା, କୁହନ୍ତୁ କ'ଣ ହେଇଥିଲା? ଏଇ ଯେ ମାଉଜର ଦେଖେଇଛନ୍ତି ତାଙ୍କୁ ଆପଣ ଜାଣିଛନ୍ତି ସେ କିଏ? ନା, ଆମେ ସେ ଦୁର୍ବୃତ୍ତକୁ ଜାଣୁନି। ଆମେ ଆଜି ସିଏମ୍ ପ୍ରୋଗ୍ରାମ ଥିଲା, ତ ଆଜି ଅତାବିରା ପୋଲିସ ଆମକୁ ଆରେଷ୍ଟ କରିକି ଅତାବିରା ପୋଲିସ ଷ୍ଟେସନରେ ରଖିଥିଲା, ହେଲା? କୁହନ୍ତୁ କୁହନ୍ତୁ, ମୁଁ ଶୁଣୁଛି। ହଁ, ତ 2.5 ଘଣ୍ଟାରେ ଆମକୁ ଛାଡ଼ିଦେଲା। ତ ମୋ ସାଙ୍ଗମାନଙ୍କୁ ନେଇକି କଂଗ୍ରେସ ତମ ଗାଁରେ ଗୋଟେ ଖାଇବା ପାଇଁ ଆୟୋଜନ କରିଥିଲି, ହେଲା? ଆଜ୍ଞା ଆଜ୍ଞା, କୁହନ୍ତୁ। ତ ସେଇ ବାଟରେ ଗୋଟେ ଛକ ପଡ଼େ ଡୁମେରପାଲି ବୋଲି, ତ ସେଇ ଛକରେ ଆମକୁ ଦୁଇଜଣ ଦୁର୍ବୃତ୍ତ ସିବିଜେଡ଼ ଗାଡ଼ିରେ ଗାଲି ଗୁଲଜ କଲେ। ହ୍ୟାଲୋ, କୁହନ୍ତୁ, ମୁଁ ଶୁଣୁଛି, କୁହନ୍ତୁ। ହଁ, ଗାଲି ଗୁଲଜ କଲେ। ତ ତାପରେ ଆମେ ସବୁ ସାଙ୍ଗମାନେ ଯାଇକି ସେଠି ଯାଇକି ପଚରା ପୁଚୁରି କଲୁ, ତ ସେ ମାଉଜର ଫାଉଜର ଦେଖାଇଲା ଆଉ ଆମକୁ ମାନେ ମାରିଦେବେ ଏମିତି ସେମିତି ଧମକ କଲା, ତ ତେଣୁ ଠିକ ଗାଲି ଗୁଲମାଲ ହେଲା। ଓକେ, ସେଇଠି ତ ଯାହା ଭିଜୁଆଲ ଦେଖାଯାଉଛି ସେଠି ପୁଲିସ ବି ଅଛନ୍ତି। ଆପଣ ନିହାତି ପୁଲିସକୁ କହିଥିବେ ଯେ ବାବୁ କିଏ ଆମକୁ ମାଉଜର ଦେଖାଉଛନ୍ତି, ଆପଣ ନିହାତି ପୁଲିସକୁ କହୁଥିବେ। ଆଉ ଆଶ୍ଚର୍ଯ୍ୟ, ପୁଲିସ ବି ଦେଖିକି ଚୁପ୍ ରହିଛି ସେଠି। ପୁଲିସ କ'ଣ କହିଲେ? ପୁଲିସ ବି ଚୁପ୍ ରହିଛି। ପୁଲିସ କ'ଣ କହିଲେ? ପୁଲିସ ବାବୁ କ'ଣ କହିଲେ? ପୁଲିସ ବାବୁ ମାନେ ସବୁ ବୁଝାବୁଝି କଲେ ଆଉ କହିଲେ, ଚାଳ ମୁଁ ବୁଝିବି କଥା, ଗାଲି ଗୋଲମାଲ ହୁଅ ନାହିଁ ବୋଲି ମାନେ ମନା କଲେ। ନାଇଁ, ଆପଣ କହିଥିବେ ଯେ ଇଏ ବାବୁ କିଏ ମାଉଜର ଦେଖାଉଛନ୍ତି, ବନ୍ଧୁକ ଦେଖାଉଛନ୍ତି, ସେତେବେଳେ ପୁଲିସ କ'ଣ କହିଲା? ନ, ସେମିତି କିଛି ତ କହିଲାନି, ଆପଣ ଖାଲି ଝଗଡ଼ା ଝୁଗୁଡ଼ି କରନ, ମୁଁ ବୁଝିବି କଥାଟା ଖାଲି କହିଲି। ଆପଣ ଯାଇକି FIR ଦେଇଛନ୍ତି? ହଁ, ମୁଁ ଯାଇକି FIR। ଆପଣଙ୍କ FIR କୁ ଗ୍ରହଣ କରିଛନ୍ତି? FIR ରେଜିଷ୍ଟ୍ରି କରିଛନ୍ତି? ହଁ, ରେଜିଷ୍ଟ୍ରି ତ କରିଛନ୍ତି। ଦଫା ଲଗେଇଛନ୍ତି? ଦଫା ଦୁଃଖୀ ଲଗାଇନି, ସେଟା ପର୍ଯ୍ୟନ୍ତ ଜଣା ଯାଇନି। ଓକେ, ଏଇ ଯୋଉ ପିଲାକୁ ପୁଲିସ ତ ଚିହ୍ନିଥିବ, ପୁଲିସ ତ ଉପସ୍ଥିତିରେ ଅଛି, ଜଣେ ପୁଲିସ ଉପସ୍ଥିତିରେ ସର୍ବସାଧାରଣରେ ମାଉଜର ଦେଖେଇବ, ଇଏ ତ ଅପରାଧ। ସେଇଠି ପୁଲିସ କେମିତି ଚୁପ୍ ରହିଲା? ଆପଣଙ୍କୁ କ'ଣ ଲାଗୁଛି, ଇଏ ଲୋକ କେଉଁଠୁ ସାହସ ପାଇଲା, ଏ ଯୁବକ ଯିଏ ମାଉଜର ଧରିକି ଆପଣଙ୍କୁ ଧମକେଇଲା, କ'ଣ ଲାଗୁଛି ଆପଣଙ୍କୁ? ସେ ମାନେ ସ୍ନାଗିନୀ ଛୁରିଆର ପିଏସ୍ଓ କହୁଛନ୍ତି, ସେଠି ସେଇ ସାହସରେ ସେ ବନ୍ଧୁକ ଦେଖାଉଛି। ସ୍ନାଗିନୀ ଛୁରିଆ ମ୍ୟାଡମ୍ ସେଠି ଥିଲେ କି? ନାଇଁ ନାଇଁ, ନାଇଁ ସେ ସେଠି ନଥିଲେ। ନାଇଁ, ବଟ୍ ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ଏ ଶାସକ ଦଳ ସହିତ ସମ୍ପୃକ୍ତ, ବିଜୁ ଜନତା ଦଳ ସହିତ, ଏବଂ ତାଙ୍କର ବିଧାୟିକା ବା ଆଉ କେଉଁ ନେତା ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ରହିକି ଇଏ ସାହସ ପାଇଛନ୍ତି? ହଁ ହଁ ହଁ, ପାଇଛନ୍ତି, ଶାସକ ଦଳଙ୍କ ଛତ୍ରଛାୟା ରହିକି ସେ ସାହସ ପାଇଛନ୍ତି।